ସ୍ୱାଧୀନତା ସଂଗ୍ରାମୀ ପରିବାରକୁ ମିଳିବ ଭତ୍ତା, କ୍ରାନ୍ତି ଦିବସରେ ମୋହନ ସରକାରଙ୍କ ବଡ଼ ଘୋଷଣା। କୁଟୁମ୍ବ ଯୋଜନାରେ ଭତ୍ତା ଦେବେ ମୋହନ ସରକାର। ଅଗଷ୍ଟ 9 କ୍ରାନ୍ତି ଦିବସ ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବଡ଼ ନିଷ୍ପତ୍ତି। ସ୍ୱାଧୀନତା ସଂଗ୍ରାମୀ ପରିବାରକୁ ମିଳିବ କୁଟୁମ୍ବ ପେନ୍ସନ ଯୋଜନାରେ ଭତ୍ତା। ଏନେଇ ଖୁବ୍ ଶୀଘ୍ର ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ଚିହ୍ନଟ କରାଯିବା ସହ ତାର ରୂପରେଖ ପ୍ରସ୍ତୁତ କରିବେ ରାଜ୍ୟ ସରକାର। ଶହୀଦ ସ୍ମାରକୀ ସ୍ୱାଧୀନତା ସଂଗ୍ରାମୀ ସଦନଠାରେ ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ସମିତି ପକ୍ଷରୁ ଆୟୋଜିତ କ୍ରାନ୍ତି ଦିବସ ସମାରୋହରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଗଷ୍ଟ 9 ତାରିଖ ହେଉଛି ଭାରତ ଛାଡ଼ ଆନ୍ଦୋଳନ ଦିବସ। ଏହି ଦିନଟିକୁ ଭାରତର ସ୍ୱାଧୀନତା ଆନ୍ଦୋଳନରେ କ୍ରାନ୍ତି ଦିବସ ଭାବେ ପାଳନ କରାଯାଏ। ଅଖିଳ ଭାରତୀୟ ବିଭିନ୍ନ ସ୍ୱତନ୍ତ୍ରତା ସେନାନୀ ଏବଂ ଉତ୍ତରାଧିକାରୀ ସଂଯୁକ୍ତ ସଂଗଠନ, ତାହା ସହିତ ମଧ୍ୟ ଅନେକ ସ୍ୱାଧୀନତା ପରିବାରର ସଦସ୍ୟ ଆଜି ଯେଉଁମାନେ ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ସ୍ୱତନ୍ତ୍ର ପରିଚୟ ଦେବା ସହିତ ଦାବି କରାଯାଇଛି ଯେ ସେମାନଙ୍କୁ ମଧ୍ୟ କୁଟୁମ୍ବ ପେନ୍ସନ୍ ଦେବା ପାଇଁ। ତ ନିଶ୍ଚିତ ଭାବରେ ଏ କଥାକୁ ମଧ୍ୟ ଆମ ସରକାର ବିଚାରକୁ ନେଉଛନ୍ତି। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ କରିବା ସହିତ ନିଶ୍ଚିତ ଭାବରେ ଓଡ଼ିଆ ଅସ୍ମିତାର କଥା ଯେତେବେଳେ ଏଠି ଅଛି, ସମସ୍ତଙ୍କୁ ପରିଚୟ ପ୍ରଦାନ କରିବା ପୂର୍ବକ ସେମାନଙ୍କୁ ଆଗାମୀ ଦିନରେ ଏଇ ଯେଉଁ ଦାବି କରାଯାଇଛି କୁଟୁମ୍ବ ପେନ୍ସନ୍ର କଥାକୁ ମଧ୍ୟ ବିଚାରକୁ ନିଆଯାଉଛି। ଆଗାମୀ ଦିନରେ ତାହା କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ସେଥିପାଇଁ ସରକାର ସଚେତନ ରହିବେ। ଏଣୁ ମୁଁ ଆଜି ଏ କ୍ରାନ୍ତିକାରୀ ସମାରୋହରେ, କ୍ରାନ୍ତିକାରୀ ଦିବସରେ ଅଧିକ ଆଉ ନ କହି ଏଠି ଯେଉଁମାନେ ଆୟୋଜକ ଆମର ବଡ଼ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ଏକ କ୍ରାନ୍ତି ପରିବାରରୁ ଦାୟାଦ ହିସାବରେ ଏଠି ଉପସ୍ଥିତ ରହି ଏ କାର୍ଯ୍ୟକ୍ରମରେ ସାମିଲ ହୋଇ ସେମାନେ ଏହାର ନେତୃତ୍ୱ ମଧ୍ୟ ନେଉଛନ୍ତି। ସେମାନଙ୍କୁ ମଧ୍ୟ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଏବଂ ଏ କାର୍ଯ୍ୟକ୍ରମକୁ ଆହୁରି ସମସ୍ତଙ୍କୁ ସାମିଲ କରିବା ସହିତ ଆଗାମୀ ଦିନରେ ଯେଉଁ କ୍ରାନ୍ତିକାରୀ ବରପୁତ୍ରମାନେ ଅଛନ୍ତି ଓଡ଼ିଶାର, ସେମାନଙ୍କୁ ଏକତ୍ରିତ କରି ସେମାନଙ୍କ ପରିବାରକୁ ସମ୍ମାନ ଦେବା ସହିତ ଆଗାମୀ ଦିନରେ ଏହାକୁ ଆହୁରି ଅଧିକ ପ୍ରସାର କରିବା ସହିତ ସେମାନଙ୍କ ପାଇଁ କାମ କରିବା, ଇଏ ପ୍ରକାରର ସଂକଳ୍ପ ଆମେ ନେଇପାରିବା। ଏଣୁ ମୁଁ ଆଜିର ଏ କ୍ରାନ୍ତି ଦିବସ ସମାରୋହରେ ଉପସ୍ଥିତ ଥିବା ସମସ୍ତ ମଞ୍ଚରେ ଥିବା ଅତିଥିବୃନ୍ଦ ଏବଂ ମଞ୍ଚ ତଳେ ଥିବା ସମସ୍ତ ଅତିଥିବୃନ୍ଦ ଏବଂ ସ୍ୱାଧୀନତା ସଂଗ୍ରାମୀ ଏବଂ କ୍ରାନ୍ତି ପରିବାରର ଯେଉଁମାନେ କ୍ରାନ୍ତି ଆଣିଥିବା, ସ୍ୱାଧୀନତା ସଂଗ୍ରାମରେ ଲଢ଼େଇ କରିଥିବା ଏବଂ ବଳିଦାନ ଦେଇଥିବା ସେହି ପରିବାରର ଯେଉଁ ଦାୟାତ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ଯଥୋଚିତ ମୋର ସମ୍ମାନ ଦେବା ସହିତ ଆଗାମୀ ଦିନରେ ଏ ସମ୍ମାନକୁ ଆହୁରି ସରକାରୀ ସ୍ତରରେ ସ୍ୱତନ୍ତ୍ରତା ଦେବା ପୂର୍ବକ ନିଶ୍ଚିତ ଭାବରେ ଆମ ସରକାର ସଚେତନ ରହିବା ସହିତ ଆଜିର ଏ କାର୍ଯ୍ୟକ୍ରମରେ ଆପଣମାନଙ୍କର ପାଖରେ ଦୁଇ ପଦ କହିବାର ମୋତେ ସୁଯୋଗ ମିଳିଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ମୋର ବକ୍ତବ୍ୟକୁ ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।